ଏଇଟା ଗୋଟେ କୋଚିଂ ସେଣ୍ଟର ଭିତରେ ମୁଁ ଅଛି। ପୋଲିସର ତନାଘନା ଚାଲିଛି, ଯାହା ଜଣାପଡ଼ୁଛି ବାହାରୁ ଯେ ଏଠି ପିଲାଙ୍କୁ ପାଠ ପଢା ଯାଉଥିଲା, କିନ୍ତୁ ପିଲାଙ୍କୁ ପାଠ ପଢାଯିବା ବାହାନାରେ ଇଏ ଥିଲା ନକଲି ସାର୍ଟିଫିକେଟର ପାଠଶାଳା, ଯାହା ପୋଲିସ ଆଜି ବର୍ଷ୍ଟ କରିଛି। କିଭଳି ଭାବରେ ନକଲି ମାର୍କସିଟ୍ ସାର୍ଟିଫିକେଟ୍ ଦେଇକି ପିଲା ଚାକିରି ହାତେଇ ନେଉଛନ୍ତି ଏବଂ ମେଧାବୀ ଛାତ୍ରଛାତ୍ରୀ ବାଦ ପଡୁଛନ୍ତି। ସିଧାସଳଖ ଏସ୍ଡିପି ଅଛନ୍ତି, ଆମେ ଆଲୋଚନା କରିବା। ସାର୍ କୁହନ୍ତୁ କଣ କଣ ସବୁ ଏବେ ବାହାରିଛି? ଦେଖନ୍ତୁ, ଯେଉଁ ତିନି ଦିନ ତଳେ ଯେଉଁ ପୋଷ୍ଟ ଅଫିସ ଆମର ବଲାଙ୍ଗୀରକୁ ଆସିଥିଲା, 37 ପିଲାଙ୍କର ସାର୍ଟିଫିକେଟ୍ ସେମାନେ ଦେଇଥିଲେ ଏବଂ ସେମାନେ ସେଗୁଡ଼ା ଫେକ୍ ବୋଲି ସସ୍ପେକ୍ଟ କରିଥିଲେ ଏବଂ ଆସିଲା ପରେ ଆମର ଯେହେତୁ ସେଟା ୟୁନିଭର୍ସିଟିରୁ ଭେରିଫିକେସନ ହୁଏ। ସାର୍ ମୁଁ ଟିକେ ଅନୁରୋଧ କରିବି ଭିତରକୁ ଯିବା ଏବଂ ପୁରା ଦେଖେଇ ଦେବେ ଘଟଣା ଯେ କଣ ସବୁ ବାହାରିଛି, କଣ ସବୁ ବାହାରିଛି ତାରି ଉପରେ ଆମର ଏସ୍ପି ବଲାଙ୍ଗୀର ସାର୍ ସାହେବ ସେଥିରେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠନ କରିଥିଲେ ଏବଂ ସେ ଯେଉଁ ସ୍ପେଶାଲ ଟିମ୍ ଗଠନ କରିଥିଲେ ତାରି ଉପରେ ଯେଉଁ ଫେକ୍ ସାର୍ଟିଫିକେଟ୍ ଉପରେ କାମ କରିବା ପାଇଁ, ତ ସେଇଥିରେ ବିଶେଷ ସୂତ୍ରରୁ ଆମର ଖବର ଆସିଥିଲା ଯେ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ ଯେଉଁ ଅଛି ବଲାଙ୍ଗୀରରେ, ସେଇଟା ହିଁ ତାର ଯେଉଁ ହେଉଛି ମୂଳ ଜାଗାଟା, ସେଇଠି ହିଁ ସେମାନେ ସାର୍ଟିଫିକେଟ୍ ଗୁଡ଼ାକ ପଇସା ଦେଇକି ତିଆରି କରୁଛନ୍ତି ଏବଂ ଫେକ୍ ସାର୍ଟିଫିକେଟ୍ ତିଆରି କରିକି ସେଗୁଡ଼ିକ ସେମାନେ ବିଭିନ୍ନ ଚାକିରି ପାଇଁ ଆବେଦନ କାହାକୁ ଅଟକ ରଖିଛନ୍ତି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ? ବର୍ତ୍ତମାନ ଯେଉଁ ପିଲାମାନେ ଦେଇଥିଲେ ସେମାନଙ୍କ ଭିତରୁ 8 ଅଛନ୍ତି ଏବଂ ଏମାନେ ଯେଉଁ ଏଇ ଯେଉଁ ପ୍ରୋପ୍ରାଇଟର ଯିଏ ଅଛି ମନୋଜ ମିଶ୍ର ଏବଂ ଅନିଲ ଆଲୋକ ଉଦ୍ଗାତା, ଆମେ 2 ଡିଟେନ୍ କରିଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଦେଖୁଛନ୍ତି ସେ ଯେଉଁ କମ୍ପ୍ୟୁଟରରେ ତାଙ୍କର ସବୁଗୁଡ଼ାକ ରହିଛି, ଯେଉଁ ବ୍ଲାଙ୍କ ସାର୍ଟିଫିକେଟ୍, ଯେଉଁ ଭେରିଫିକେସନ ରିପୋର୍ଟ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ାଏ ସବୁ ପ୍ରାୟ ଅଲ୍ ଇଣ୍ଡିଆର ଦେଖନ୍ତୁ। ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖେଇଦେବା, ଏଇ ଦେଖନ୍ତୁ ମାଳ ମାଳ ସାର୍ଟିଫିକେଟ୍ ଆପଣ ଦେଖିପାରୁଛନ୍ତି ସ୍ନିଗ୍ଧା, ଇଏ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ରାଷ୍ଟ୍ରୀୟ ଏ ହେଉଛି ସାର୍ଟିଫିକେଟ୍, ଇଏ ସବୁ ତିଆରି କରାଯାଉଥିଲା। ଦେଖନ୍ତୁ ଗୋଟିଏ ସାର୍ଟିଫିକେଟ୍ ପାଇବା ପାଇଁ ଗୋଟେ ପିଲାକୁ ଦିନ ରାତି ପାଠ ପଢ଼ିବାକୁ ପଡ଼ୁଛି, ହେଲେ ଏଇଠି କିଛି ଟଙ୍କା ଦେଇଦେଲେ ମାଳ ମାଳ ସାର୍ଟିଫିକେଟ୍ ମିଳିଯାଉଛି। ଦେଖନ୍ତୁ ମୋ ହାତରେ ସୋଭିତ ୟୁନିଭର୍ସିଟି, ଏଇଟା ମିରଟର, ଇଏ ପିଲାଙ୍କୁ ଦିଆଯାଉଛି ମାତ୍ର ହାତ ଗୁଞ୍ଜା କିଛି ଟଙ୍କା। ଟଙ୍କା ଦେଇଦେଲେ ସାର୍ଟିଫିକେଟ୍ ପାଉଛନ୍ତି, ସାର୍ଟିଫିକେଟ୍ ନେଇକି ଚାକିରି କରୁଛନ୍ତି, ମେଧାବୀ ପିଲା ବାଦ ପଡୁଛନ୍ତି, ଖୋଦ ଉପଜିଲ୍ଲାପାଳ ନିଜେ ଏଠି ଉପସ୍ଥିତ ଅଛନ୍ତି। ସାର୍ ଦେଖନ୍ତୁ ଏ ସବୁ ଦେଖିକି ଆଖି ତ ଟେରା ହେଇଯିବ ନା? ନିଶ୍ଚିତ ଭାବରେ, ଯେଉଁ ଟିପ୍ ଅପ୍ ପାଇକିରି ପୋଲିସ ଆଜି ସର୍ଚ୍ଚ କାର୍ଯ୍ୟକ୍ରମ ଜାରି ରଖିଛି, ଏଠି ଆମେ ଦେଖୁଛେ ଯେ ବିଭିନ୍ନ ସଂସ୍ଥାର ଯେଉଁ ବିଲକୁଲ ତାର ମାର୍କସିଟ୍, ତାର ସାର୍ଟିଫିକେଟ୍, ତାର ଭେରିଫିକେସନ ରିପୋର୍ଟ, ଏସବୁ ପ୍ରକାର ଜିନିଷ ରହିଛି ଏବଂ ଗୋଟେ ବହୁତ ବଡ଼ ରାକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦେଖାଯାଉ, ସର୍ଚ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି, ବହୁତ ଗୁଡ଼ାଏ ଜିନିଷ ଅନ୍ୟର୍ଥ ହେବ। ଏ ରୁମ୍ ଭିତରେ ଆପଣ ଦେଖୁଛନ୍ତି ଏସ୍ଡିପିଓ ଥିଲେ, ସଦର ଆଇସି ଅଛନ୍ତି, ଟାଉନ୍ ଆଇସି ଅଛନ୍ତି, ବିଭିନ୍ନ ରଙ୍ଗର କାଳି ରହିଛି, ଏ କାଳି ବ୍ୟବହାର କରିକି ମାଳ ମାଳ ସାର୍ଟିଫିକେଟ୍ ତିଆରି କରାଯାଉଛି, ବିଭିନ୍ନ ପ୍ରକାରର ଷ୍ଟାମ୍ପ ସିଲ୍ ଏପରିକି କିଛି କେସ୍ ମଧ୍ୟ ଜବତ କରାଯାଇଛି। ସାର୍ କିଛି କେସ୍ ମଧ୍ୟ ଜବତ କରାଯାଇଛି, ବ୍ୟାଗ୍ ଭିତରେ ପୋଲିସ ସିଜର ଲିଷ୍ଟରେ ରଖିସାରିଛି, କେସ୍ ଜବତ ହେଇଛି ଏବଂ ଷ୍ଟାମ୍ପ ମଧ୍ୟ ଜବତ ହେଇଛି। ଏଇ ଦେଖନ୍ତୁ ଏଇଠି ଷ୍ଟାମ୍ପ ଗୁଡ଼ାକ ରହିଥିଲା, ଯେଉଁ ଷ୍ଟାମ୍ପ ବ୍ୟବହାର କରିକି, ଏଇ ଦେଖନ୍ତୁ ଏଇଟା ହେଉଛି ଷ୍ଟାମ୍ପ, ଯେଉଁ ଷ୍ଟାମ୍ପକୁ ବ୍ୟବହାର କରିକି ବିଭିନ୍ନ ବୋର୍ଡର ସଭାପତି ସମ୍ପାଦକଙ୍କ ଦସ୍ତଖତ କରାଯାଉଥିଲା। ଆପଣଙ୍କର ମନେଥିବ ପ୍ରଥମେ ଆମେ ଯେତେବେଳେ ଖବର ପ୍ରକାଶନ କରିଥିଲେ ଯେ ଯେତେବେଳେ ଭେରିଫାଏଡ୍ ହେଇକି ଯାଉଥିଲା, ସାର୍ ଏସ୍ଡିପିଓ ସାର୍ଙ୍କୁ ଅନୁରୋଧ କରିବି, ଏ ଯେଉଁ ଭେରିଫିକେସନ ପାଇଁ ଯାଉଥିଲା ସାର୍ଟିଫିକେଟ୍, ସେ ଭେରିଫିକେସନ କିଏ କରୁଥିଲା? ଯେଉଁ ଆମର 2 ଭେରିଫିକେସନ ପରେ ଆମେ ଏଇ ଯେଉଁ ଖବର ପାଇଲା ପରେ, ଏଇ ଯେଉଁ ଆଜି ଯେଉଁଟା ଆମେ ସର୍ଚ୍ଚ ଆଣ୍ଡ ସିଜର୍ କରୁଛୁ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ସେଥିରୁ ଆମକୁ କିଛି ଡକୁମେଣ୍ଟସ୍ ମିଳିଛି। ଯେଉଁ ସପୋଜ୍ ଡିଓ ଲେଖିଲେ ଚିଠି କନ୍ସର୍ନ ୟୁନିଭର୍ସିଟିକୁ ତାର ଭେରିଫିକେସନ ପାଇଁ, ତ ସେଇ ଚିଠିଟା ସେଠିକି ଯାଉଥିଲା, କିନ୍ତୁ କେମିତି ପୁଣି ସେଟା ଏଠିକି ଫେରି ଆସୁଥିଲା, ଏଇଠି ପୁଣି ତାର ଜେନ୍ୟୁନେସ୍ଟା ସେମାନେ ଦଉଥିଲେ ଯେ ହଁ ଯେଉଁ ସାର୍ଟିଫିକେଟ୍ଟା ସେ ପିଲା ପ୍ରଡ୍ୟୁସ୍ କରିଛି ଚାକିରି ପାଇଁ, ଏଇଠୁ ଉତ୍ତରପ୍ରଦେଶ ଯାଇଛି, ଉତ୍ତରପ୍ରଦେଶରୁ ପୁଣି ତ ସେଟା ଏବେ ତ ତଦନ୍ତ ସାପେକ୍ଷ ଅଛି। ବର୍ତ୍ତମାନ ଆମର ଏସ୍ପି ସାହେବ ଡାଇରେକ୍ଟ ସବୁ ମନିଟରିଂ କରୁଛନ୍ତି ଏବଂ ସେଟା ନିଶ୍ଚିତ ଭାବରେ ଆମେ ସବୁ ଖୋଳତାଡ଼ କରିବୁ, କେତେଟା ପିଲା ସେଥିରୁ ଆହୁରି ଅଛନ୍ତି ଯେଉଁମାନେ ଚାକିରି ଅଲରେଡି କରିକି ଜଏନ୍ କରିକି ଅଛନ୍ତି। ଏଥିରୁ ଗୋଟେ ଯାହା ଜଣାପଡ଼ୁଛି, ଗୋଟେ ଡାଏରୀ ମିଳିଛି, ଡାଏରୀରେ ଲେଖାଯାଇଛି କିଏ କୋଉ ଚାକିରି କଲେ, ଏମିତି କିଛି ଡାଏରୀ ମିଳିଛି? ଅଛି, କିଛି ତ ଅଛି ଯେଉଁଟା, ହଁ କିଛି ସୁରାଗ ଅଛି, କିଏ ଚାକିରି କରିଛନ୍ତି, କିଏ କେତେ ପଇସା ଦେଇଛନ୍ତି, କ'ଣ କରିଛନ୍ତି, କାହାକୁ କେତେ ପଇସା, କାହାର ହେଇନି ଚାକିରି, ଫେରା ହେଇଛି, ସବୁ ଗୁଡ଼ାକ ସେଗୁଡ଼ା ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି। ଏମିତି କିଛି ଡାଏରୀ ମିଳିଛି ଯେଉଁ ଡାଏରୀରେ ନାଁ ଲେଖା ହେଇଛି କିଏ କେତେ ଟଙ୍କା ପଇଠ କରିଛନ୍ତି, କୋଉଠି ଚାକିରି ପାଇଛନ୍ତି, ଏ ସବୁ ଅବଶ୍ୟ ପୋଲିସ ପାଖରେ ସବୁ ଲାଗିସାରିଛି। ଆଗକୁ ଜଣାପଡ଼ୁଛି ଅନେକ ସରକାରୀ ଦପ୍ତରରେ
ହୁଏତ ପୋଲିସର ଛାପା ପଡ଼ିପାରେ, କାରଣ ନକଲି ସାର୍ଟିଫିକେଟ୍ ନେଇକି ଅସଲି ଚାକିରି ତ କରୁଛନ୍ତି, କିନ୍ତୁ ଇଏ ହେଉଛି ନକଲି ଚାକିରି, ନକଲି ସାର୍ଟିଫିକେଟ୍ର ଫ୍ୟାକ୍ଟ୍ରି। ଏବଂ ଆମେ କହିପାରିବା ଯେଉଁଠି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ଯାଉଥିଲା ସେ ଛାତ୍ରଛାତ୍ରୀ ଜାଣିନାହାନ୍ତି ଯେ ସେ ପାଠଶାଳାରେ ନକଲି ସାର୍ଟିଫିକେଟ୍ ବି ତିଆରି ହେଉଥିଲା। ଏବେ ତ କୁହାଯାଉଛି ନକଲି ସାର୍ଟିଫିକେଟ୍ର ଇଏ ପାଠଶାଳା ଥିଲା। ପୋଲିସ ଛାନ୍ଭିନ୍ କରୁଛି, ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ମାଳ ମାଳ ସାର୍ଟିଫିକେଟ୍ ପାଇଛି, ଷ୍ଟାମ୍ପ ସିଲ୍ ପାଇଛି, ଦଲିଲ ଦସ୍ତାବିଜ ପାଇଛି, ବିଭିନ୍ନ ରଙ୍ଗର କାଳି ପାଇଛି, ଟଙ୍କା ପାଇଛି, ଏପରିକି ସବୁ ପ୍ରକାର ପ୍ରମାଣ ମଧ୍ୟ ପାଇଛି। ପ୍ରାଥମିକ ପ୍ରମାଣ ତ ପାଇକି ପ୍ରୋପ୍ରାଇଟରଙ୍କୁ ଅଟକ ରଖିଛି, ଦୁଇ ଜଣଙ୍କୁ ଟାଉନ୍ ଥାନାରେ ଅଟକ ରଖାଯାଇଛି, ବେଲପଡ଼ା ଥାନାରେ ଯାହା ସୂଚନା ମିଳିଛି ତିନି ଚାରି ଜଣଙ୍କୁ ଅଟକ ରଖାଯାଇଛି। ଫୋନ 9438782020